ରାଜଧାନୀରେ ବିଦ୍ୟୁତ୍ ଭିତ୍ତିଭୂମି ବିପର୍ଯ୍ୟସ୍ତ। ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି ରାଜଧାନୀର ମୁକୁଳା ଟ୍ରାନ୍ସଫର୍ମର। ବିଦ୍ୟୁତ୍ ବିଭାଗର ଦାୟିତ୍ୱହୀନତା ଯୋଗୁଁ ବିପଦରେ ରାଜଧାନୀବାସୀ। ରାଜଧାନୀର ପ୍ରମୁଖ ସ୍ଥାନମାନଙ୍କରେ ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର। ଏକଥା ଆମେ କହୁନୁ, ଖାରବଳ ନଗର, ପଳାଶୁଣୀ ଏବଂ ଜନପଥ ରାସ୍ତା ପାର୍ଶ୍ୱର ଏ ଦୃଶ୍ୟ ହିଁ ବୟାନ କରୁଛି ରାଜଧାନୀରେ ପାଦେ ପାଦେ କେମିତି ମୃତ୍ୟୁ ନିଜର ଜାଲ ବିଛାଇ ବସିଛି। କେଉଁଠି ଉଚ୍ଚଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ଝୁଲି ରହିଛି ତ କେଉଁଠି ବିଦ୍ୟୁତ୍ ଖୁଣ୍ଟଗୁଡ଼ିକରେ ଗଛଲତା ମାଡ଼ିଗଲାଣି। ସେହିପରି କେତେକ ସ୍ଥାନରେ ଟ୍ରାନ୍ସଫର୍ମର ଚାରିପାଖେ ପାଚେରୀ ଭୁଶୁଡ଼ି ପଡ଼ିଥିବା ବେଳେ ଅନେକ ଜନଗହଳିପୂର୍ଣ୍ଣ ସ୍ଥାନରେ ଟ୍ରାନ୍ସଫର୍ମରଗୁଡ଼ିକ ମୁକୁଳା ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେବେ ଦୀର୍ଘ ବର୍ଷ ଧରି ରାଜଧାନୀର ବିଦ୍ୟୁତ୍ ଭିତ୍ତିଭୂମି ଏମିତି ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଥିବା ବେଳେ ବିଦ୍ୟୁତ୍ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ରାଜଧାନୀବାସୀ ଅଭିଯୋଗ କରିଛନ୍ତି। ଚାରି ପାଞ୍ଚଟା ଦୋକାନ ଆମର ଅସୁବିଧା ଭୋଗ କରୁଛନ୍ତି। ତାପରେ ବି ଏଠି ଗୋଟେ ବାଉଣ୍ଡରୀ ବି ନକଲେ ବି ଯେଉଁ ଗାଈ ଗୋରୁ ସେମାନେ ସବୁ ଇଏ ହେବେ, ସେଥିପାଇଁ ମୁଁ ସରକାରଙ୍କୁ ଇଏ ହେଇଗଲାଣି ମିନିମମ୍ 20 ବର୍ଷ ହେଇଗଲାଣି ଖୋଲାକି ପଡ଼ିଛି। ସେଥିପାଇଁ ସରକାର କିଛି ଇଏ କଲେ ଏଇଟା ବାଉଣ୍ଡରୀଟା ଇଏ ହୁଅନ୍ତା ଭଲ ହୁଅନ୍ତା, ଟିକେ ଆମେ ଖୁସି ହୁଅନ୍ତୁ ଆଉ। ମୁଁ ସଞ୍ଜୟ କୁମାର ବେହେରା କହୁଛି। ଆପଣଙ୍କର ଏଇଠି ଯେଉଁ ଇଲେକ୍ଟ୍ରିକ୍ ସବଷ୍ଟେସନ୍ଟା ଯେଉଁ ଏଇଠି ଅଛି, ଯାହାଦ୍ୱାରା ଟ୍ରାନ୍ସଫର୍ମର୍ଟା କେତେବେଳେ ଫାଟି ଯାଇପାରେ ବା କୌଣସି ଗାଈ ଗୋରୁ ଲାଗିଯାଇପାରନ୍ତି, ଯେମିତିକି ଖୋଲା ହେଇକି ରହିଛି, ତା ପ୍ରତି ସରକାର କୌଣସି ଧ୍ୟାନ ଦେଉନାହାନ୍ତି। ଆଉ ଭୁବନେଶ୍ୱରରେ ଚାରିଆଡ଼େ ଏମିତି ସବୁଆଡ଼େ ବି ଖୋଲା ମେଲା ରହୁଛି, ତା ସହିତ ଲୋକମାନଙ୍କର ବହୁତ ଅସୁବିଧା ବି ହେଉଛି, ଯାତାୟାତ ରହୁଛି, ଏଠି ସପିଂ ମଲ୍ ପାଖରେ ବି ରହିଛି। ଅନ୍ୟପଟେ ଗତ କିଛି ଦିନ ତଳେ ପଳାଶୁଣୀ ନିକଟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଥିଲା। ଖାଲି ଏହି ଘଟଣା ନୁହେଁ, ଅନେକ ସମୟରେ ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମଣିଷଙ୍କଠାରୁ ଆରମ୍ଭ କରି ଗାଈଗୋରୁ ପର୍ଯ୍ୟନ୍ତ ଦୁର୍ଘଟଣାର ଶିକାର ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ 4 ମାସ ତଳୁ ବିଦ୍ୟୁତ୍ ବିତରଣ ଦାୟିତ୍ୱ ସେସୁ ହାତରୁ ଟାଟା ପାୱାରକୁ ଯାଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଜଧାନୀର ବିଦ୍ୟୁତ୍ ଭିତ୍ତିଭୂମିର ଅବସ୍ଥା ସୁଧୁରି ନଥିବା ଦେଖିବାକୁ ମିଳୁଛି। ମାନେ ରାଜଧାନୀର ମେନ୍ ରୋଡ଼୍ଟା ଏଇଟା ଆପଣ ଦେଖିପାରୁଥିବେ, ମାନେ ଟ୍ରାନ୍ସଫର୍ମ ଖୋଲା ହେଇକି ପଡ଼ୁଛି ପୁରା, ଲୋକ ଯିବା ଆସିବା ହଜାର ହଜାର ଲୋକ ପଡ଼େ ଯିବା ଆସିବା, ସପିଂ ମଲ୍ ଅଛି, ଇଏ ଅଛି, ଖୋଲା ହେଇକି ପଡ଼ିଛି, ମାନେ କେତେବେଳେ କ'ଣ ସ୍ପାର୍କ ବି ହେଉଛି, ଲୋକଙ୍କୁ ବହୁତ ଅସୁବିଧା ହେଉଛି। ଆଉ ଏଇଟା ହେଲାଣି 15 ବର୍ଷ ହେଲାଣି ଏମିତି ପଡ଼ିକି ରହିଛି, ଲୋକ ମାନେ ଇଲେକ୍ଟ୍ରିସିଆନ୍ ଆସୁଛନ୍ତି ବେଶୀ ଲାଇନ୍ ଏଇଠି ହିଁ କଟୁଛି, ମାନେ ପୋଡ଼ିଗଲାଣି, ସେ ଜଙ୍ଗ ବି ଖାଇକି ବେଣ୍ଡ ହେଇଗଲାଣି, ଗଛ ତା ଉପରେ ବି ପଡ଼ିଯାଇଛି। ଆପଣ ଦେଖିପାରୁଥିବେ ମାନେ କେମିତି ଅସୁବିଧାରେ ଆମେ ଚାଲୁଅଛୁ, ଏପଟେ ଲୋକ ହଜାର ହଜାର ସଂଖ୍ୟା ଯାଉଛନ୍ତି, କିଛି ସ୍ପାର୍କ ହେଲେ ଲୋକ ଡରି ବି ଯାଉଛନ୍ତି, ମାନେ ଫାଟୁଛି ମଝିରେ ମଝିରେ ଫାଟି ଯାଉଛି ସେ ବି। ତେବେ ସ୍ମାର୍ଟ ସିଟିର ବେଶଯୋଡ଼ା ବିଦ୍ୟୁତ୍ ଭିତ୍ତିଭୂମିକୁ ନେଇ ବିଦ୍ୟୁତ୍ ବିଭାଗ ପକ୍ଷରୁ କେବେ ତତ୍ପରତା ପ୍ରକାଶ ପାଇବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।